କୁଣ୍ଢାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ହ୍ୟୁମାନଙ୍କ ସ୍ତ୍ରୀ। ହ୍ୟୁମାନଙ୍କ ମୁଣ୍ଡ ଆଉଁସି ଦେଇ ଆଖିରୁ ଧାର ଧାର ଲୁହ ଝରାଇ ବାୟାଣୀ ଭଳି କାନ୍ଦୁଛନ୍ତି ହ୍ୟୁମାନଙ୍କ ସ୍ତ୍ରୀ। ଆଉ କାନ୍ଦି କାନ୍ଦି କହୁଛନ୍ତି, ହ୍ୟୁମାନ ତମେ ଏଥର ଉଠି ପଡ଼। ମୁଁ ଆଉ ତୁମ ସହିତ କେବେ ବି କଳି କରିବିନି। ମୁଁ ଆଉ ତୁମ ସହିତ କେବେ ବି ଝଗଡ଼ା କରିବିନି। ମୁଁ ଆଉ ତୁମ ଉପରେ କେବେ ବି ରାଗିବିନି। ମୁଁ ଜାଣିଛି ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ହେଲେ ଏଥର ଆଉ ମୁଁ ତୁମକୁ ଜମା କଷ୍ଟ ଦେବିନି। ତୁମେ ଆଉ ଅଭିମାନ କରନି, ତୁମେ ଆଉ ମୋ ଉପରେ ରାଗନି। ଦେଖ ମା କେମିତି କାନ୍ଦୁଛନ୍ତି। ଝିଅ ତମକୁ ଖୋଜୁକି ଝୁରି ହେଉଛି। ଉଠି ପଡ଼ ହ୍ୟୁମାନ, ତମକୁ ତମ ସ୍ତ୍ରୀ ଡାକୁଛି। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମୃତ୍ୟୁ ପରେ ସତେ ଯେମିତି ପାଗଳି ଭଳି କାନ୍ଦୁଛନ୍ତି ହ୍ୟୁମାନଙ୍କ ପତ୍ନୀ। ଆଉ ହ୍ୟୁମାନଙ୍କ ମୃତ୍ୟୁରେ ସାରା ଓଡ଼ିଶାବାସୀ ଏକଦମ ଭାବରେ ଭାଙ୍ଗି ପଡ଼ିଛନ୍ତି। ମା କାନ୍ଦୁଛନ୍ତି, ସ୍ତ୍ରୀ ଆଖିରୁ ଲୁହ ଝରାଇ କଇଁ କଇଁ ହୋଇ କାନ୍ଦୁଛନ୍ତି। ଆଉ ସମସ୍ତେ କହୁଛନ୍ତି, ହ୍ୟୁମାନ ତୁମେ ଫେରିଆସ। ସତରେ ହ୍ୟୁମାନ ତୁମେ ଭାରି ସ୍ୱାର୍ଥପର। ଏତେ ଶୀଘ୍ର ସମସ୍ତଙ୍କୁ ଅଲବିଦା କହି ଚାଲିଯିବା କ'ଣ ନିହାତି ଦରକାର ଥିଲା? କାହା କଥା ନହେଲା ନାହିଁ, ଥରେ ତୁମେ ତୁମ ମାଙ୍କ କଥା ଭାବିବାର ଥିଲା। ଥରେ ଦେଖିଯାଅ ତୁମ ବିନା ତୁମ ମା କେମିତି ବାୟାଣୀ ଭଳି କାନ୍ଦୁଛନ୍ତି। ମୋ ଧନ କୁଆଡ଼େ ଗଲାରେ କହି ତୁମ ମା ତୁମକୁ ଝୁରି ଭୋ ଭୋ ହୋଇ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛି ସାରା ଓଡ଼ିଶା। ସଙ୍ଗୀତ ଜଗତରେ ଖେଳି ଯାଇଛି ନୀରବତା। ଆଉ ଏବେ ହ୍ୟୁମାନଙ୍କୁ ଝୁରି ହେଉଛନ୍ତି ସାରା ଓଡ଼ିଶାବାସୀ। ଆଉ ହ୍ୟୁମାନଙ୍କ ଭଳି ହୀରାକୁ ହରାଇ କାନ୍ଦୁଛନ୍ତି